ଆଲୋଚନା ଆରମ୍ଭ କରିବା। ବିଜୁ ଜନତା ଦଳର ଆଭିମୁଖ୍ୟ କେଉଁଭଳି ଭାବରେ ଜାତୀୟ ରାଜନୈତିକ ଦୃଶ୍ୟପଟକୁ ପ୍ରଭାବିତ କରିବାକୁ ଯାଉଛି ଆଉ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରିପ୍ରେକ୍ଷୀରେ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ରଞ୍ଜିତ ଗୁରୁ ବରିଷ୍ଠ ସାମ୍ବାଦିକ ସାମିଲ ହୋଇଛନ୍ତି, ଆମ ସହିତ ଅରୁଣ ସାହୁ ବିଜୁ ଜନତା ଦଳର ବିଧାୟକ ଏବଂ ପ୍ରଦୀପ ମାଝି କାର୍ଯ୍ୟକାରୀ ଉପସଭାପତି ଆମ ସହିତ ବର୍ତ୍ତମାନ ସମୟରେ ରହିବେ। କଂଗ୍ରେସର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ସିକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କିନ୍ତୁ ରଞ୍ଜିତ ଗୁରୁ, ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ପ୍ରକୃତିରେ ଏକ ବଡ଼ ଧରଣର ପ୍ରଭାବ ପକାଇବାକୁ ଯାଉଛି କି ରାଜ୍ୟ ରାଜନୀତି ଆଉ ଜାତୀୟ ରାଜନୀତି, ଯଦି ଏହି ମହାମେଣ୍ଟର ପ୍ରସ୍ତାବ ସହିତ ନବୀନ ପଟ୍ଟନାୟକ ଆଗକୁ ବଢ଼ିବାକୁ ଗ୍ରୀନ୍ ସିଗ୍ନାଲ ଦିଅନ୍ତି? ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ ହେବ, ତାଙ୍କର ଆଭିମୁଖ୍ୟ କ'ଣ ହେବ, ସେ ଦିଗରେ ବର୍ତ୍ତମାନ ତ ମୁଁ କିଛି କହିପାରିବିନି। କିନ୍ତୁ ହଠାତ୍ ବିଜେଡ଼ି ଭଳି ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ଜାତୀୟ ରାଜନୀତିରେ ବଢ଼ିଯାଇଛି ଏବଂ ଏ ଯେଉଁ ବର୍ତ୍ତମାନ ଉପର ରାଜ୍ୟସଭାର ଉପାଧ୍ୟକ୍ଷ ପଦ ପାଇଁ ଯେଉଁ ପ୍ରକାର ଅଙ୍କକଷା ଏବଂ କଳ୍ପନା ଜଳ୍ପନା ଚାଲିଛି, ତାହା ପ୍ରମାଣିତ କରୁଛି ଯେ ଯେଉଁ ପରିବର୍ତ୍ତିତ ପରିସ୍ଥିତି, ଯେଉଁ ସମୀକରଣ ବର୍ତ୍ତମାନ ବଦଳିବାକୁ ଆରମ୍ଭ ହୋଇଗଲାଣି ଜାତୀୟ ସ୍ତରରେ ରାଜନୀତିରେ, ଏହା ତାର ଏକ ସୂଚନା। ଏବଂ ଆପଣଙ୍କର ମନେଥିବ 2012 ରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଆଜି ମଧ୍ୟ ମୁଁ କହୁଛି ଯେ ଆଞ୍ଚଳିକ ଦଳମାନେ କଂଗ୍ରେସକୁ ସମର୍ଥନ କରିବା ଅପେକ୍ଷା ଏମିତି ଏକ ପରିସ୍ଥିତି ସୃଷ୍ଟି କରିବେ ଆଞ୍ଚଳିକ ଦଳମାନେ, ବିଶେଷ କରି ବିଜେଡ଼ି ଭଳିଆ ଦଳ, TRS, BJD, ତେଲୁଗୁ ଦେଶମ, ଯେଉଁମାନେ ଏମିତି ଭଳି ପରିସ୍ଥିତି ସୃଷ୍ଟି କରିବେ ଯେଉଁଥିରେ କି କଂଗ୍ରେସ କିମ୍ବା BJP ସେମାନଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେବେ, ଯେମିତି 2012 ନବୀନ ପଟ୍ଟନାୟକ ଏବଂ ଜୟଲଳିତା ସେ ଯେମିତି ତାଙ୍କର କରିଥିଲେ ରାଷ୍ଟ୍ରପତି ପଦ ପାଇଁ ତାଙ୍କ ସାଙ୍ଗମାନଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ଅନ୍ୟମାନେ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହୋଇଥିଲେ BJP ସେତେବେଳେ ବାଧ୍ୟ ହୋଇଥିଲା। ଏବଂ ଏଥର ବି ମୋତେ ସେମିତି ଗୋଟେ ସିଚୁଏସନ୍ ଦେଖୁଛି ଏବଂ ଶେଷ ପର୍ଯ୍ୟନ୍ତ ହଠାତ୍ ବିଜେଡିର ଯେଉଁ ସମଦୂରତ୍ୱ ନୀତିରେ କୌଣସି ପରିବର୍ତ୍ତନ ହେବ ଏହା ମୁଁ ଆଶା କରୁନାହିଁ। ସାର୍, କାହାର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେଉଛି ନା କଂଗ୍ରେସର ବିଜୟ ହେଉଛି, କିଏ ଲାଭ ପାଉଛି ଏଥିରେ? ଏଥିରେ ଦେଖନ୍ତୁ, ଲାଭ ବିଜେଡି ହିଁ ପାଇବ। କଂଗ୍ରେସ ଯଦି ବିଜେଡି ନିଜର କ୍ଷତି କରିବାକୁ ଚାହିଁବ ତାହେଲେ ଏମାନେ କଂଗ୍ରେସକୁ ସମର୍ଥନ କରିବେ, କିନ୍ତୁ ସେମାନେ ଯଦି ତାଙ୍କର ଏକ ସ୍ୱାଧୀନ ଭାବେ ଗୋଟେ ଆଞ୍ଚଳିକ ଦଳମାନେ ଯେଉଁ ପ୍ରକାର ବର୍ତ୍ତମାନ ମୁଁ ଆରମ୍ଭ ହୋଇଛି, TRS କରନ୍ତୁ, ଆପଣଙ୍କର TRS, TDP, ଆପଣଙ୍କର ହେଲେ BJD ଏବଂ ତୃଣମୂଳ କଂଗ୍ରେସ ମଧ୍ୟ, ଏମାନେ ଯଦି ମିଶିକରି ଗୋଟେ ସଂଘୀୟ ମେଣ୍ଟ କଥା ଯେଉଁ କହୁଥିଲେ ତାଙ୍କ ତରଫରୁ ସେମାନେ ଗୋଟେ କାହିଁକି ନା ଭେରି ଇଣ୍ଟରେଷ୍ଟିଂଲି ରାଜ୍ୟସଭାରେ ଯେଉଁ ସଦସ୍ୟତା ରହିଛି ଆଉ ଯେଉଁ ଦଳୀୟ ସ୍ଥିତି ରହିଛି ସେମାନେ ଏମାନଙ୍କର ବହୁତ ଆଡ଼ଭାଣ୍ଟେଜ୍ ରହିଛି। ଆପଣ ଯେଉଁଟା ଦେଖାଉଥିଲେ ବର୍ତ୍ତମାନ ହେଉଛି 6th largest ପାର୍ଟି ହେଲେ BJD, ବିଜୁ ଜନତା ଦଳ ବିଜୁ, ତାପରେ ଆପଣଙ୍କ ତୃଣମୂଳ କଂଗ୍ରେସ ତେର ରହିଛି, AIDMK ର, କିନ୍ତୁ AIDMK ଏଥର ଆଞ୍ଚଳିକ ଦଳ ସହିତ ଯିବନି, ସେମାନେ ନିଶ୍ଚିତ ଭାବରେ NDA ସହିତ ଯିବେ। କିନ୍ତୁ ବର୍ତ୍ତମାନର ରାଜନୀତିର ବର୍ତ୍ତମାନର ଯେଉଁ ଲକ୍ଷ୍ୟ ହେଲା ଯେ ଅଧିକ ବନ୍ଧୁ ସାଉଁଟ ଏବଂ ବିରୋଧୀ ପକ୍ଷରେ ଯେତିକି ଫାଟ ସୃଷ୍ଟି କରିପାରିବ। ଆପଣ ଯଦି ଲକ୍ଷ୍ୟ କରୁଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଷ୍ଟେଟମେଣ୍ଟ, ଆମେ କଂଗ୍ରେସ ସହିତ ମଧ୍ୟ କଥାବାର୍ତ୍ତା କରିବାକୁ ରାଜି ଅଛି, ଏହାର ଇମ୍ପ୍ଲିକେସନ୍ ଏହା ମଧ୍ୟ ଯେ BJD ସହିତ ମଧ୍ୟ ଆମେ ଆଲୋଚନା କରିପାରୁ। ଆଚ୍ଛା, ଏହାର ଅର୍ଥ କ'ଣ ଯେ ଆମେ ନୂଆ ବନ୍ଧୁ ଖୋଜୁଛୁ, ନୂଆ ବନ୍ଧୁ ସାଉଁଟିବାକୁ ଆମେ ଆଗ୍ରହୀ, ଅନ୍ୟ ପକ୍ଷରେ ବିରୋଧୀ ପକ୍ଷରେ ଫାଟ ମଧ୍ୟ ସୃଷ୍ଟି କରିବା ପାଇଁ ଆମେ ତତ୍ପର। ଏଇ ଯେଉଁ ଦୁଇଟି ମନ୍ତ୍ର ବର୍ତ୍ତମାନ ରହିଛି ମେଣ୍ଟ ରାଜନୀତି, ହଠାତ୍ ମେଣ୍ଟ ରାଜନୀତି ଜାତୀୟ ସ୍ତରରେ ଗୋଟେ ବହୁତ ବଡ଼ ଧରଣର ଶିକ୍ଷା ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଆଣିଛି ଯେ ମେଣ୍ଟ ରାଜନୀତିର ମହତ୍ତ୍ୱ କ'ଣ ରହିଛି ଏବଂ ମେଣ୍ଟ ରାଜନୀତିକୁ ନିଶ୍ଚିତ ଭାବରେ ଗତ 4 ବର୍ଷ ଧରି BJP ଯେଉଁ ଏକା ସଂଖ୍ୟା ଗରିଷ୍ଠତା ରହିଥିଲା ସେମାନେ ବୁଝିପାରୁନଥିଲେ। ଆଜି ଦେଖନ୍ତୁ, ହୁଏତ ଶିବସେନା ତାଙ୍କ ସହିତ ଯିବନି, ତାଙ୍କର ବି 3 ସଦସ୍ୟ ଅଛନ୍ତି, TDP ତାଙ୍କ ସହିତ ଯିବନି, 4 ସଦସ୍ୟ ଅଛନ୍ତି। ସିକ୍ତ ରଞ୍ଜିତ ଗୁରୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ସିକ୍ତ ଅରୁଣ ସାହୁ ଏବଂ ସିକ୍ତ ପ୍ରଦୀପ ମାଝି ଆମ ସହିତ ସାମିଲ ହୋଇଛନ୍ତି। ସିକ୍ତ ଅରୁଣ ସାହୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ପ୍ରକୃତିରେ କେଉଁ ଦିଗକୁ ଯିବ, ଯଦି ଆପଣଙ୍କର ପ୍ରାର୍ଥୀଙ୍କୁ ବା ପ୍ରସନ୍ନ ଆଚାର୍ଯ୍ୟ ଯଦି ପ୍ରାର୍ଥୀ ହୁଅନ୍ତି, କଂଗ୍ରେସ ତାଙ୍କୁ ଯଦି ସମର୍ଥନ କରେ, ତାହେଲେ ରାଜନୀତି କେଉଁ ମୋଡ଼ ନେବାକୁ ଯାଉଛି? ମାନେ ପ୍ରଥମ କଥା ହଉଛି, ଆଜି ଆମର ଯିଏ ମୁଖପାତ୍ର ଅଛନ୍ତି ପ୍ରତାପ ଦେବ ମାନ୍ୟବର ରାଜ୍ୟସଭା ସାଂସଦ, ସେ କ୍ଲିଅର କରି କହିଛନ୍ତି ଯେ ଏଭଳି ପ୍ରସ୍ତାବ ଆସିନାହିଁ। ଆଉ ଦ୍ୱିତୀୟ କଥା ହଉଛି, ଆମେ ସମଗ୍ରତ୍ୱ ରକ୍ଷା କରୁଛୁ। ମାନ୍ୟବର ସାଂସଦ ପ୍ରଶ୍ନାଥ ଦିନ ସେ ଏକା କଥାକୁ ଦୋହରାଇଛନ୍ତି, ତେଣୁକରି ଏଭଳି ପ୍ରସ୍ତାବ ତ କିଛି ଆସିନି। No.1 No.2 ଏ କଥା ଗଣମାଧ୍ୟମର ସ୍ପେକୁଲେସନ, ତେଣୁ ସମସ୍ତ କଥାକୁ ନେଇ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ କିଛି କୁହାଯାଇ ନାହିଁ।
ତାପରେ ସମସ୍ତେ କହିଛନ୍ତି ଏଇଟା ହଉଛି ଦଳର ନିଷ୍ପତ୍ତି କଣ ହବ, ମାନ୍ୟବର ନେତା କଣ ନିଷ୍ପତ୍ତି ନେବେ, ଏଇଭଳି ଆଲୋଚନା ଗଣମାଧ୍ୟମ ପରେ। ଓକେ, ସେତ ଅରୁଣ ସାହୁ, ରାଜନୀତିର ଗଣିତ ସାର୍ ଆପଣ ବି ବେଶ କଷନ୍ତି, ରାଜନୀତିକୁ ଅତି ପାଖରୁ ଦେଖୁଛନ୍ତି। ମୋର ପ୍ରଶ୍ନ ଆସୁଛି ସାର୍, 2012 ଯେତେବେଳେ ପିଏ ସାଙ୍ଗମାଙ୍କ ନାଁ ଆପଣ ବିଜୁ ଜନତା ଦଳ ଆଉ ଏଆଇଏଡିଏମ୍କେ ସାମ୍ନାକୁ ଆଣିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥିଲା। ଯେତେବେଳେ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ବିଜେପି ସାମ୍ନାକୁ ଆଣିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥନ ଦେଲା, ଏବଂ ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀଙ୍କର ନାଁ କଂଗ୍ରେସ ସାମ୍ନାକୁ ଆଣିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଲା। ସେତେବେଳେ ସେ ଇକ୍ୱିଡିଷ୍ଟାନ୍ସ ପଲିସିକୁ ନେଇ ଚର୍ଚ୍ଚା ହେଉଥିଲା, ଆଉ ଆଜିର ଦିନରେ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ଦିଏ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ, ଆଉ କଂଗ୍ରେସ ସେତେବେଳେ ସମର୍ଥନ ଦେବାକୁ ସାମ୍ନାକୁ ଆସେ, ତାକୁ ରାଜନୀତିର କୋଉ ଦୃଷ୍ଟିକୋଣରେ ଦେଖାଯିବ? କଥା ହଉଛି, ଆମେ ତ ଏବେ ବି ମାନେ କହୁଛୁ ଯେ ଇକ୍ୱିଡିଷ୍ଟାନ୍ସ କଥା ଆମର ବଳବତ୍ତର ଅଛି, ସେଥିରେ ଆମର ଏତେପର୍ଯ୍ୟନ୍ତ ଆଭିମୁଖ୍ୟରେ ପରିବର୍ତ୍ତନ ହେଇନାହିଁ। ଆଚ୍ଛା, କଥା ହଉଛନ୍ତି ଆଭିମୁଖ୍ୟରେ ବର୍ତ୍ତମାନ କୌଣସି ପରିବର୍ତ୍ତନ ହେଇନାହିଁ। ଓକେ, ତାପରେ ପିଜେ କୁରିଏନଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି, ଯୋଉ କାର୍ଯ୍ୟକାଳ ସରିବାକୁ ତାକୁ ନେଇ ଗୋଟେ ସ୍ପେକୁଲେସନ ଆରମ୍ଭ ହେଇଛି ଭାରତ ବର୍ଷରେ, ଭାରତ ବର୍ଷରେ ସ୍ପେକୁଲେସନ ଆରମ୍ଭ ହେଇଛି, ସେଇଠି ବି ଆପଣଙ୍କ ମାନନୀୟ ଚ୍ୟାନେଲରେ ଆଜି ଡିସ୍କସନ ମଧ୍ୟ ଜାରି ରହିଛି। ଆଜ୍ଞା, ସାର୍, ବହୁତ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ବିଜେଡି ଆଉ ନବୀନ ପଟ୍ଟନାୟକଙ୍କୁ ନେଇ କରାଯାଉଛି, ପ୍ରଣବ ମୁଖାର୍ଜୀଙ୍କ କ୍ଷେତ୍ରରେ ସବୁଠୁ ବଡ ଚର୍ଚ୍ଚା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସମୟରେ ରାଜ୍ୟସଭା ଉପାଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା କରାଯାଉଛି। ସାର୍, ବିନା କୌଣସି ଏମିତି ନିଆଁରେ ଧୂଆଁ ଉଠିବ ଏକଥା ସ୍ୱାଭାବିକ ଭାବରେ କେହି ବିଶ୍ୱାସ କରିବେ ନାହିଁ, ଏଭଳି କିଛି ଚର୍ଚ୍ଚା ଆଲୋଚନା ସାର୍ ଚାଲୁଛି କି? ନାଇଁ, ଦଳ ଭିତରେ ଏଭଳି କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ। ପ୍ରସ୍ତାବ ଆସିଲେ ଦଳ ଗ୍ରହଣ କରିପାରିବ? ନାଇଁ, ଦଳ ଗ୍ରହଣ କରିବ ନ କରିବ ସେ କଥା ହଉଛି ଆମର ଯୋଉ କଥା ମୁଖପାତ୍ର ପ୍ରତାପ ଦେ କହିଛନ୍ତି ଯେ ଲୋକସଭାରେ ଆମର ଦଳର ନେତାମାନେ ଅଛନ୍ତି, ରାଜ୍ୟସଭାରେ ଦଳ ବି ଅଛି, ତାପରେ ସର୍ବୋଚ୍ଚ ନେତା ହଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତେଣୁକରି ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି, ତ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ, ସୁପ୍ରିମୋଙ୍କ ଉପରେ ଛଡା ଯାଉଛି। ଶ୍ରୀ ଅରୁଣ ସାହୁ, ମୁଁ ଆଶା କରିବି କିଛି ମିନିଟ ଆପଣଙ୍କ ସହିତ ଫୋନ ଲାଇନରେ ରହିବେ। ଶ୍ରୀ ପ୍ରଦୀପ ମାଝୀ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀ ପ୍ରଦୀପ ମାଝୀ ଆପଣଙ୍କଠୁ ଜାଣିବାକୁ ଚାହିଁବି, କଂଗ୍ରେସ ବର୍ତ୍ତମାନ ସମୟରେ ଏଭଳି ଆଞ୍ଚଳିକ ଦଳ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ଭାବରେ ହୋଇସାରିଲାଣି କି? ବିଜେପିକୁ ରୋକିବାର ଅଛି, ତେଣୁ ଯୋଉଠି ଶକ୍ତି ଯୋଗାଡ଼ କରିବାର ଅଛି ଆଞ୍ଚଳିକ ଦଳ ସହିତ ହାତ ମିଳାଅ। ଭାରତୀୟ ଜନତା ପାର୍ଟିକୁ ଭାରତୀୟ ରାଜନୀତିରୁ କ୍ଷମତାଚ୍ୟୁତ କରିବା ପାଇଁ ସମୀକରଣ ସାରା ଦେଶରେ ତିଆରି କରାଯାଇଛି, ଏହାକୁ ମୁଁ ମନା କରିବି ନାହିଁ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ, କାରଣ କଂଗ୍ରେସ ଦଳ ଓଡ଼ିଶାରେ ନିଜର ସମସ୍ତ ଶକ୍ତିକୁ ଜୁଟାଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଲଢେଇ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, କାରଣ ଉଭୟ ଦଳର ମାନସିକତା, ଉଭୟ ଦଳର କାର୍ଯ୍ୟକଳାପ ଏବଂ ଉଭୟ ଦଳର ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ସାରା ଓଡ଼ିଶାବାସୀ କ୍ଷୁବ୍ଧ ଏବଂ ଆଗାମୀ ଦିନରେ ସେ ପ୍ରମାଣିତ ହେବ। ଆପଣ ବିଜେଡି ସହିତ ହାତ ମିଳାଇବାକୁ ପ୍ରସ୍ତୁତ ଅଛନ୍ତି କି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ଉପବାଚସ୍ପତି କିମ୍ବା ରାଜ୍ୟସଭାର ଚେୟାରମ୍ୟାନ ପାଇଁ, ଭାଇସ୍ ଚେୟାରମ୍ୟାନ ପାଇଁ ସେ ପଦପଦବୀ ରାଜନୀତିର ବହୁତ ଉର୍ଦ୍ଧ୍ୱରେ ଏବଂ ତାକୁ ଆମେ ସେ ଭିତରକୁ ନେବା ଉଚିତ ନୁହଁ। ଯଦି ସେମିତି କୌଣସି ପରିସ୍ଥିତି ହୁଏ ତାହେଲେ ଦଳ ଚିନ୍ତା କରିପାରେ, କିନ୍ତୁ କିନ୍ତୁ ରାଜ୍ୟସ୍ତରରେ ଏବଂ ସରକାର ଗଠନ ପାଇଁ ବା ନିର୍ବାଚନ ପାଇଁ ଏଭଳି ପ୍ରଶ୍ନ ବିଲକୁଲ ଉଠୁନି। ଓକେ, ସେ ତ ପ୍ରଦୀପ ମାଝୀ, ଏଥିପାଇଁ ପ୍ରଶ୍ନ ଉଠୁଛି, ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଯେଉଁ ସଫଳତା ମିଳିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ବାଧ୍ୟ ହେଉଛି ଯେ ଆଞ୍ଚଳିକ ଦଳମାନଙ୍କ ସହିତ ମିଶି ଭାରତୀୟ ଜନତା ପାର୍ଟି ବିରୋଧରେ ସବୁ ଶକ୍ତିକୁ ଏକାଠି କରିବା ପାଇଁ, କାରଣ ବର୍ତ୍ତମାନ ପରିସ୍ଥିତିରେ ଉତ୍ତରପ୍ରଦେଶରେ ଆପଣମାନେ ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ହାତ ମିଶାଇଛନ୍ତି, କର୍ଣ୍ଣାଟକରେ ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ହାତ ମିଶାଇଛନ୍ତି, ଯେଉଁମାନେ ବିରୋଧ କରି ଗୋଟିଏ ସମୟରେ ରାଜନୈତିକ ଦଳ ଭାବରେ ଶକ୍ତି ଭାବରେ ତିଆରି ହୋଇଥିଲେ। ତ ପ୍ରଶ୍ନ ଉଠୁଛି, ଆବଶ୍ୟକ ସ୍ଥଳେ ବିଜୁ ଜନତା ଦଳ ସହିତ ମିଶିବାରେ ମଧ୍ୟ କଂଗ୍ରେସ ପଛଘୁଞ୍ଚା ଦେବ ନାହିଁ, ଏଭଳି ଗୋଟିଏ ବାର୍ତ୍ତା ମିଳୁଛି କି? ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ ଆଜି ଗଠନ ହେଇନାହିଁ, ବହୁ ପୂର୍ବରୁ ଗଠନ ହେଲାଣି, ପ୍ରାୟ 1999 ପରେ ପରେ ଏହାର ସମୀକରଣ ଆରମ୍ଭ ହେଲା ଏବଂ 10 ବର୍ଷରେ ଆମେ ଶାସନରେ ମଧ୍ୟ ରହିଲୁ ଏବଂ ସେଇ ସେଇ ସମୀକରଣ ଯୋଗୁଁ 2004 ଆମେ ବହୁତ ଗୁଡ଼ାଏ ସିଟ୍ ଆମେ ଜିତିକି ଆସିଥିଲୁ ଏବଂ ଭାରତକୁ 10 ବର୍ଷ କାଳ ଶାସନ କରିଥିଲା ୟୁପିଏ ସରକାର ଏବଂ ବର୍ତ୍ତମାନ ସ୍ତରରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଅଣାଯାଇକି ସେ ଲିଡିଂ ରୋଲ ସେହି ସମୟରେ ସୋନିଆ ଗାନ୍ଧୀ ନେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସେ ନେତୃତ୍ୱ ନେଇକି ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ ସର୍ବଭାରତୀୟ ସ୍ତରରେ ଗୋଟେ ଚେଷ୍ଟା ଚାଲିଛି ଏବଂ ସେ ନିଶ୍ଚିତ ଭାବରେ ସଫଳ ହେବେ।
ଓଡ଼ିଶାରେ ପ୍ରଭାବ ସାର୍ କେମିତି ଦେଖୁଛନ୍ତି, କାରଣ ଓଡ଼ିଶାରେ ଆପଣ ପ୍ରତ୍ୟେକ ଦିନ ଏଠି ସକାଳେ ଲଢେଇ କରୁଛନ୍ତି? ଓଡ଼ିଶାରେ ଏହାର ସମୀକରଣ ଅଲଗା ହବ ଏବଂ ଏଠାକାର କଂଗ୍ରେସ ନେତା ଏବଂ କର୍ମୀମାନଙ୍କରେ ମଧ୍ୟ ଚାହିଁବେନି ଯୋଉ ବିଜୁ ଜନତା ଦଳର ସରକାର ଏଠାର ଲୋକଙ୍କୁ ଦୀର୍ଘ ଦିନ ଧରି ଶୋଷଣ କରିଛି ଏବଂ ଭୋଟ ନାଁରେ ଏମାନେ ରାଜନୀତି କରିଛନ୍ତି, ଲୋକଙ୍କ ପାଇଁ କୌଣସି କାମ କରିନାହାନ୍ତି, ଦେଖିବାକୁ ଗଲେ କୌଣସି ଦୂରଦୃଷ୍ଟି ନାହିଁ ଯୋଉଦ୍ୱାରା କି 18 ବର୍ଷ ଶାସନ ପରେ ମଧ୍ୟ ଓଡ଼ିଶାର ମନଚିତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରିଲାନି। ଅଲଗା ହବ ଏବଂ ଏହାର ପ୍ରଭାବ କିନ୍ତୁ ଦିଲ୍ଲୀରେ ରହିବ, ଦିଲ୍ଲୀର ପ୍ରଭାବ କିନ୍ତୁ ଓଡ଼ିଶାରେ ବି ପଡ଼ିବ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ମାନ୍ୟବର ପୂର୍ବତନ ସାଂସଦ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ ଯାହା କହିଲେ ଏବଂ ତା ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହିଁବି। ପ୍ରଥମେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଲେ ଯେ ଦଳ ଭିତରେ କିଛି ଆଲୋଚନା ହେଇନି, ଏ ସତ କଥା, ଦଳ ଭିତରେ କିଛି ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇନି, ଅନେକ ବିଷୟରେ ବିଜେଡ଼ି ଭିତରେ କିଛି ଆଲୋଚନା ହୁଏନି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। କିନ୍ତୁ ଏ କଥା ଆଦୌ ବିଶ୍ୱାସ କରି ହେଉନାହିଁ ଯେ ବିଜେଡ଼ି ସହିତ ନା କଂଗ୍ରେସ ନା ଅନ୍ୟ ଆଞ୍ଚଳିକ ଦଳ ସମ୍ପର୍କରେ ନାହାନ୍ତି ବୋଲି। ନିଶ୍ଚିତ ଭାବରେ ସମ୍ପର୍କରେ ଅଛନ୍ତି, ନହେଲେ ଶୂନ୍ୟରୁ ବିଜେଡ଼ି ପ୍ରାର୍ଥୀ ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଆସିନଥାନ୍ତା କି ଏତେ କଳ୍ପନା ଜଳ୍ପନା ହେଇନଥାନ୍ତା। ଏବଂ 9 ଜଣ ସଦସ୍ୟ ଯେହେତୁ ଅଛନ୍ତି ରାଜ୍ୟସଭାରେ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ଭୂମିକାରେ ବିଜେଡ଼ି ରହିଛି। ତେଣୁ ଏହା ଆଦୌ ଆମେ ମାନିନେବା ନାହିଁ ଯେ ବିଜେଡ଼ି ସହିତ କେହି ସମ୍ପର୍କରେ ନାହାନ୍ତି ଉପାଧ୍ୟକ୍ଷ ନିର୍ବାଚନ ନେଇ। ଏବଂ ତାପରେ ଆସିବା ଆପଣଙ୍କର ମାନ୍ୟବର ମାଝୀଙ୍କ ବିଷୟରେ ଯାହା କହିଲେ ଯେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଏସବୁ ରାଜନୀତିର ଉର୍ଦ୍ଧ୍ୱରେ, ଯଦି ରାଜନୀତିର ଉର୍ଦ୍ଧ୍ୱରେ କେବେ ତ ସହମତିରେ ନିର୍ବାଚିତ ହେଇନି, ସବୁବେଳେ କିଛି ନା କିଛି ପ୍ରତିଦ୍ୱନ୍ଦ୍ୱିତା। ଆଉ ଯେତେବେଳେ ରାଜନୈତିକ ଦଳମାନେ ପରସ୍ପର ସହିତ ଭିଡ଼ନ୍ତି ତାହା ତ ନିଶ୍ଚିତ ଭାବେ ରାଜନୀତି। ଏବଂ ତାପରେ ସେ କହିଲେ ତୃତୀୟ କଥାଟି ମୁଁ କହୁଛି, ବର୍ତ୍ତମାନ ଆଞ୍ଚଳିକ ଦଳମାନେ ଯେତେ ଯାହା କହିଲେ ବି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛନ୍ତି ଏବଂ ଯେ ସରକାର କରିବ ହେଭିଙ୍ଗ ମେଜରିଟି ଥିବା ସତ୍ତ୍ୱେ ବର୍ତ୍ତମାନ ବିଜେପି ଚାହୁଁଛି ସର୍ବାଧିକ ଆଞ୍ଚଳିକ ଦଳଙ୍କୁ, କ୍ଷୁଦ୍ର ଦଳଙ୍କୁ ତାଙ୍କ ସାଙ୍ଗରେ ନେବା ପାଇଁ, ଏବଂ କଂଗ୍ରେସ ମଧ୍ୟ ବିଜେପିକୁ ରୋକିବା ପାଇଁ ଏବଂ ଦିଲ୍ଲୀକୁ ଯିବା ପାଇଁ, ଦଖଲ ନହେଲେ ବି ଅନ୍ତତଃ ବିଜେପିକୁ ଦୂରେଇ ରଖିବା ପାଇଁ ସବୁ ଆଞ୍ଚଳିକ ଦଳ ଏବଂ ଛୋଟ ଦଳଙ୍କର ସମର୍ଥନ ଚାହୁଁଛି। ସେଥିପାଇଁ ସମଭାବାପନ୍ନ ନକହି ସେମାନେ ଧର୍ମନିରପେକ୍ଷ ଶକ୍ତିର ଗୋଟେ ମେଣ୍ଟ ଗଢ଼ିବା ପାଇଁ ଚାହାନ୍ତି ଏବଂ ଏପଟେ ଏହାର ସୁଯୋଗ ନେଇ ଆଞ୍ଚଳିକ ଦଳମାନେ ମଧ୍ୟ ଗୋଟେ ମେଳି କରିବାକୁ ଆସୁଛନ୍ତି, ଯେଉଁମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ ପ୍ରତିଦ୍ୱନ୍ଦ୍ୱିତା ନାହିଁ, କେବଳ BSP ଏବଂ ମାୟାବତୀ ତାଙ୍କର ଦୁଇଟି ଦଳକୁ ଛାଡ଼ିଦେଲେ, RLD ଏମାନଙ୍କୁ ଛାଡ଼ିଦେଲେ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା, ତୃଣମୂଳ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ବିଶେଷ କିଛି ପ୍ରତିଦ୍ୱନ୍ଦ୍ୱିତା ନାହିଁ, କି ତୃଣମୂଳ କଂଗ୍ରେସ ସହିତ TRSର କୌଣସି ପ୍ରତିଦ୍ୱନ୍ଦ୍ୱିତା ନାହିଁ, କି TDPର ନାହିଁ। ସେଥିପାଇଁ ଏମାନେ ଗୋଟେ ଅଲଗା ଟାଇପ୍ର ଅଲଗା ଗୋଟେ ମେଳି କରିପାରନ୍ତି, ଯେଉଁ ମେଳି ଏକ ପ୍ରେସର ଗ୍ରୁପ ଭାବେ ଏ ଦୁଇଟା ଯେଉଁ ମେରୁ ଅଛନ୍ତି ଆପଣଙ୍କର BJP ଆଉ କଂଗ୍ରେସ, ଏମାନଙ୍କ ଉପରେ ପ୍ରେସର ପକେଇ ପାରିବେ ଏବଂ ମୂଳଚାଲ କରିବାକୁ ସମର୍ଥ ହେବେ। ସେତ ଅରୁଣ ସାହୁ, ରାଜନୀତି ଓଡ଼ିଶାର ପ୍ରଭାବିତ ହେବାକୁ ଯାଉଛି କି ଏଇ ନିଷ୍ପତ୍ତି ସହିତ ବା ଏଇ ନିର୍ବାଚନ ସହିତ? ବିଲକୁଲ ନୁହଁ, ଏଥିରେ କାହିଁକି ପ୍ରଭାବିତ ହେବ, ଏଥିରେ ପ୍ରଭାବିତ ହେବାର କୌଣସି କାରଣ ନାହିଁ। ଆପଣ ଧରନ୍ତୁ ରାଷ୍ଟ୍ରପତି ନିର୍ବାଚନ ହେଲା, ଉପରାଷ୍ଟ୍ରପତି ନିର୍ବାଚନ ହେଲା, ସେଥିରେ କଣ ଓଡ଼ିଶା ରାଜନୀତି ପ୍ରଭାବିତ ହେଇଗଲା? ତେଣୁ ଏଇସବୁ କଥାରେ ପ୍ରଭାବିତ କଥା ନାହିଁ। ସେ ତାପରେ ରାଜ୍ୟସଭାରେ ଗୋଟେ ମାନେ ଯୋଉ 22 ଚେୟାରମ୍ୟାନ୍ ପୋଷ୍ଟ ପାଇଁ ନିର୍ବାଚନ ହବ, ଆପଣ ବିଜେ କୁରିଏନ୍ ଅଛନ୍ତି 22 ଚେୟାରମ୍ୟାନ୍, ମାନେ ଗୋଟେ ପ୍ରିଜାଇଡିଂ କରିବା କଥା। ତେଣୁକରି ଯେହେତୁ ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସିଏ ହେଉଛନ୍ତି ଚେୟାରମ୍ୟାନ୍, ବସ୍ତୁତଃ ରାଜ୍ୟସଭାର କାରଣ ଏହା ଭିତରେ କର୍ଣ୍ଣାଟକ ରାଜନୀତି ଆଉ ଉତ୍ତରପ୍ରଦେଶ ରାଜନୀତି ଆମେ ଦେଖିଲେ, ଯୋଉଠି ଗୋଟିଏ ମିଳିତ ଶକ୍ତି ଭାରତୀୟ ଜନତା ପାର୍ଟିକୁ ଅଟକାଇଲା, ଆଉ ଏହି ମିଳିତ ଶକ୍ତି ମଧ୍ୟ ରାଜ୍ୟସଭାର ଉପାଧ୍ୟକ୍ଷ ପଦ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ନ ଯିବ ସେ ବାବଦରେ କଂଗ୍ରେସ ଗୋଟି ଚାଳନା ଆରମ୍ଭ କରୁଛି। ଯଦି କଂଗ୍ରେସ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମର୍ଥନ ଦିଏ ଆଉ ଓଡ଼ିଶାରେ ବିଜେଡି ଆଉ କଂଗ୍ରେସ ଭିତରେ ଲଢେଇ ଚାଲିଛି, ସେହି ପରିପ୍ରେକ୍ଷୀରେ ବିଚାର ବିମର୍ଶ କରାଯିବ କି ଯେ ଓଡ଼ିଶା ରାଜନୀତି ମଧ୍ୟ କଡ଼ ଲେଉଟାଇବା ଆରମ୍ଭ କଲାଣି, ଯେଉଁଠି ବିଜେଡି ଆଉ କଂଗ୍ରେସ ଏକାଠି ଆସିପାରନ୍ତି? ନାଇଁ ନାଇଁ, ବିଜେଡି ଆଉ କଂଗ୍ରେସ ଏକାଠି ଆସିବାର ପ୍ରଶ୍ନ ଉଠୁନି, କାହିଁକି ନା କଂଗ୍ରେସକୁ ବିରୋଧ କରି ବିଜେଡିରେ ଜନ୍ମ ହେଇଥିଲା,
ଆମେ କହିଛୁ ଆମେ କଂଗ୍ରେସ ଏବଂ ବିଜେପି ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛୁ ଏବଂ ସମଦୂରତ୍ୱ ମେଣ୍ଟେନ୍ କରୁଛୁ। ଓଡ଼ିଶା ରାଜନୀତିରେ ତାଙ୍କ ସାଥିରେ ସମଝୋତା କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ରାଜନୀତି ଆପଣ ଦେଖୁଛନ୍ତି, ମୁଁ ଭାବୁଛି ଓଡ଼ିଶାରେ କୌଣସି ପ୍ରକାର ପ୍ରି ପୋଲ ଆଲାଏନ୍ସ ହବ ନାହିଁ। ନିଶ୍ଚିତ ଭାବରେ ତିନିଟି ଯାକ ଶକ୍ତି ପୃଥକ ପୃଥକ ଭାବେ ଲଢିବେ ଏବଂ ଯାହା କିଛି ବି ଆପଣ ହବ 2019 ନିର୍ବାଚନ ପରେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଯଦି ଆପଣ ଦେଖିବେ ବୁଝାମଣା ଦେଖିବେ ସେତେବେଳେ ଦେଖିପାରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ବିଜେଡ଼ିର ସ୍ଥିତି, କଂଗ୍ରେସର ସ୍ଥିତି ଏବଂ ବିଜେପିର ସ୍ଥିତି ଯାହା ଅଛି ସେଥିରେ ପ୍ରି ପୋଲ ଆଲାଏନ୍ସର ଯାହା ହେବ ଭିତରେ ବୁଝାମଣା ହେଇଥିବ ଯେ ନିର୍ବାଚନ ପରେ ଏମିତି କରିବା ସେମିତି କରିବା। ଏବଂ ଆପଣ ଭାବନ୍ତୁ ନାହିଁ ଯେ କେବଳ କଂଗ୍ରେସ ହିଁ ବର୍ତ୍ତମାନ ହେଲା ସୁଇଟେବୁଲ ବୟ ହେଲେ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ହିଁ ନେବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ଚାହିଁବେ ଏବଂ ସେମାନେ ବି ଜାଣିଛନ୍ତି ଯେ ପ୍ରି ପୋଲ ଆଲାଏନ୍ସ ତାଙ୍କ ସହିତ ହେବ। କାହିଁକି ନା ରାଜନୈତିକ ଦୃଷ୍ଟିରୁ ବିଜେଡ଼ି କାହାରି ସହିତ ବି ନିର୍ବାଚନ ପୂର୍ବରୁ ଯଦି ମେଣ୍ଟ କରେ ତାହା ତାଙ୍କ ପାଇଁ ଆତ୍ମଘାତୀ ହେବ। ପୋଷ୍ଟ ପୋଲ ଆଲାଏନ୍ସର ସମ୍ଭାବନା ନିଶ୍ଚିତ ଭାବରେ ସବୁବେଳେ ରହିବ ଏବଂ ସେତେବେଳେ ଯେଉଁ ଦଳ ନିଶ୍ଚିତ ଭାବରେ କ୍ଷମତାର ବେଶୀ ନିକଟତର ହେଇଥିବ ମୁଁ ଭାବୁଛି ବୁଝେ ବିଜେଡି ସେଇ ଦଳ। ସାର୍ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବି। ଗତ କିଛି ଦିନ ଭିତରେ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି, ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଅଭିଯୋଗ କରି ଆଣିଛି ଯେ ବିଜେଡିର ବି ଟିମ୍ ହେଉଛି କଂଗ୍ରେସ, ବା ଏଇ ଦୁଇ ଦଳ ଭିତରେ ଗୋଟିଏ ପ୍ରକାର ବୁଝାମଣା ଅଛି, ଏ ଦୁଇ ଦଳ ଭିତରେ ସମ୍ପର୍କ ରହିଛି, କୌଣସି ବି ପରିସ୍ଥିତିରେ ଏମାନେ ଏକାଠି ହେଇପାରନ୍ତି। ଯଦି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରେ ତାହେଲେ ଏକଥା ସତ ପ୍ରମାଣିତ ହେବ କି ନା? ଦୁଇ ନମ୍ବର ଦିଗ, ଏଇଟା ଗୋଟିଏ ରାଜନୈତିକ ବାତାବରଣ ତିଆରି କରିବ ଭାରତୀୟ ଜନତା ପାର୍ଟି ପାଇଁ, ଲୋକଙ୍କୁ ବୁଝାଇବାକୁ ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ କିଛି ଅଛି ଏବଂ ଆବଶ୍ୟକ ପଡ଼ିଲେ ଏମାନେ ଏକାଠି ହେଇପାରନ୍ତି। ଦେଖନ୍ତୁ, ଏ ବି ଟିମ୍ ବିଷୟରେ ଓଡ଼ିଶା ରାଜନୀତିରେ ଏତେ ଆଲୋଚନା ହେଲାଣି ଯେ ବର୍ତ୍ତମାନ ଏଇଟା ଗୋଟେ ହାସ୍ୟାସ୍ପଦ ଲାଗୁଛି। କାହିଁକି ନା ଗୋଟେ ଦିନ ଥିଲା ବିଜେପି ଅଭିଯୋଗ କରୁଥିଲା, ବର୍ତ୍ତମାନ ଆଜି ବିଜେପି ଅଭିଯୋଗ କରୁଛି ଯେ ବିଜେପିର ବି ଟିମ୍ କଂଗ୍ରେସ। କଂଗ୍ରେସ ମଧ୍ୟ ଅଭିଯୋଗ କରିଥିଲା ଯେ ବିଜେପି ହେଲା ବିଜେଡ଼ିର ବି ଟିମ୍, ଏବଂ ବିଜେପି ବି ଟିମ୍ ହିସାବରେ କାମ ବି ମଧ୍ୟ କରିସାରିଛି। 2000 ରୁ 2009 ପର୍ଯ୍ୟନ୍ତ ସେମାନେ ବି ଟିମ୍ ଥିଲେ, ଆନୁଷ୍ଠାନିକ ଭାବେ ଥିଲେ। କିନ୍ତୁ ଅନ୍ୟ ସମୟରେ ଆପଣ ଯେତେବେଳେ ଦେଖିଲେ ବିଜେପୁର ନିର୍ବାଚନ ହେଲା, ସେତେବେଳେ ବିଜେପି କହିଲାନି କଂଗ୍ରେସ ଆଉ ବିଜେଡ଼ି ଭିତରେ ବୁଝାମଣା। ପଞ୍ଚାୟତ ନିର୍ବାଚନରେ କୁହାଗଲା ବିଜେପି କହିଲା ଯେ କଂଗ୍ରେସ ଏବଂ ଆପଣ ଠିକ ଭାବରେ ଧରିପାରିବେନି କେତେବେଳେ କିଏ କାହା ସହିତ ଯୋଡି ଦଉଛି। ସୁବିଧାବାଦୀ ଏବଂ ପରସ୍ପରକୁ ଆକ୍ଷେପ କରିବା ପାଇଁ ଏ ଗୋଟିଏ ଆଳ, କିନ୍ତୁ ପ୍ରକୃତରେ ଏ ତିନିଟି ଦଳ ଶକ୍ତି ବର୍ତ୍ତମାନ ଯାହା ଅଛି ଏମାନେ ବି ନିଜେ ନିଜେ ଜାଣିଛନ୍ତି। ସାର ଏତିକି କଥା ସ୍ପଷ୍ଟ, ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଚେହେରା ଆଗକୁ ବଢିଛି ଏବଂ ବିଜୁ ଜନତା ଦଳର ଓଜନ ବଢିଛି। ଦୁଇଟି ରିପୋର୍ଟ ବର୍ତ୍ତମାନ ସମୟରେ ଏଇ ତମାମ ଘଟଣାବଳୀକୁ ସ୍ପଷ୍ଟ କରୁଛି। ନିର୍ଦ୍ଦିଷ୍ଟ ଭାବେ ନବୀନ ପଟ୍ଟନାୟକଙ୍କ କଥା ନେଇପାରିବେନି, ଆଞ୍ଚଳିକ ଦଳମାନଙ୍କର ନିଶ୍ଚିତ ଭାବରେ ପତିଆରା ଆଉ ପ୍ରତିଷ୍ଠା ଜାତୀୟ ରାଜନୀତିରେ ବଢିଛି। ସେହି କ୍ରମରେ ଯାହାର ସଂଖ୍ୟା ବେଶୀ, ବର୍ତ୍ତମାନ ଲୋକସଭାରେ 20 ଏବଂ ରାଜ୍ୟସଭାରେ 9, ସେଥିପାଇଁ ବଡ଼ ଧରଣର ଓଜନ ନିଶ୍ଚିତ ଭାବରେ ବିଜେଡ଼ିରେ ରହିଛି ଏବଂ ବିଜେଡ଼ିର ଓଜନ ମାନେ ନବୀନ ବାବୁଙ୍କ ଓଜନ। ଆଉ ତାକୁ ଉଭୟ କଂଗ୍ରେସ ଆଉ ବିଜେପି ଖୁବ୍ ଭଲ ଭାବରେ ବୁଝିବା ଆରମ୍ଭ କଲେଣି, ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ଯେ 2019 ମେଣ୍ଟ ରାଜନୀତିର ଆବଶ୍ୟକତା କ'ଣ ଆଉ ଗୋଟି ଚାଳନାର କେତେ ଦୂର ଆବଶ୍ୟକତା ବର୍ତ୍ତମାନ ସମୟରେ ରହୁଛି ଉଭୟ ବିଜେପି ଆଉ କଂଗ୍ରେସ ପାଇଁ। ଧନ୍ୟବାଦ ସୀତ ରଞ୍ଜିତ ଗୁରୁ ଆପଣ ଆମ ସହିତ ସାମିଲ ହୋଇଥିବାରୁ। ସୀତ ରଞ୍ଜିତ ଗୁରୁ, ସୀତ ଅରୁଣ ସାହୁ ଏବଂ ସୀତ ପ୍ରଦୀପ ଆଜି ଆମ ସହିତ ଉପସ୍ଥିତ ଥିଲେ, ଆଲୋଚନା କରିଥିଲେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ପ୍ରକୃତରେ କ'ଣ ରହିପାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରିପ୍ରେକ୍ଷୀରେ।